পিপুল চি এম হিচাপে আজি মতে লোক মানে ক'ত লোকৰ মুখ্যমন্ত্ৰী কাইনা লোকৰ সৈতে মোৰ তাৰণ লোকে গৰীব লোকটে এই আপোনাৰ সৈতে বছিঠি উঠিছে মাছ ধৰিব এই বিলাই এই পোখৰীকু যি এনুকি মোৰ কয় কথা হ'ল যে আমি বাকশ গৰীব লোকৰ কাম কিভৰি ভাৱে তৰান্নিত হৈ পাৰিব অনেক সময়তে বা এই চাবিশ বৰ্ষ ধৰিকিৰি আপোনাৰ গোটেই শাসন চলিল শাসন নাই একত্ৰভা শাসন আও কাচন বিমল তান্ত্ৰিক শাসন যোন অফিচৰ মানৰ ৰাজ্যমন্ত্ৰী টোপিলে এইয়া গণতন্ত্ৰ বুলি আছে ৰণতন্ত্ৰ যি নথিব লোকৰ কামবি সেই নথিব ଏହାକୁ ଆଜି ଆପଣମାନେ ଯେତେବେଳେ ଦେଖିଲେ ଅନୁଭବ କଲେ ଆପଣମାନେ ଶାସନକୁ ପରିବର୍ତ୍ତନ କରିଛନ୍ତି ଏଇଟା ଛୋଟିଆ କଥା ନୁହଁ ଇଏ ବହୁତ ବଡ଼ କଥା ମୋ ଗାଁରେ ବି ସେମିତି ଆଜି ଆପଣମାନଙ୍କର ପରିବର୍ତ୍ତନ କରିବା ପାଇଁ ଲୋକମାନେ ମନ ବୋଳେଇଛନ୍ତି ଏବଂ ସେ ପରିବର୍ତ୍ତନ ଓଡ଼ିଶାର ଶାସନର ପରିବର୍ତ୍ତନ ଡବଲ ଇଞ୍ଜିନ୍ର ସରକାରକୁ ଆଣିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଆଉ ସେଥିପାଇଁ ଆଜି ଆପଣଙ୍କର ଏଇ ଗାଁର ଏଇ ମାଟିର ପୁଅ আপোনাৰ মতে এব গোটেই টিভিৰে অৰ্গজ টিভিৰে গোটেই ইণ্টৰভ্যুৰে ক'লে যে আপোনালোক আপোনাৰ তুলনা যদি কৰা যায় আপোনাৰ ক'টাক পচন্দ কৰো বুলি আপোনাৰ হীৰা হেব নে ମୁଁ କହିଲି ଏ ମାଟିର ପୁଅ ମୋ ମାଟି ସହିତ ତୁଳନୀୟ ମୋ ରାୟକେ ମାଟିର ପୁଅ ହିସାବରେ ହିଁ ମୁଁ ତୁଳନା ହୋଇପାରିବି ମୁଁ ସୁନା ହୀରା ନାହିଁ ଏବଂ ସୁନା ହୀରା ଠାରୁ ଏ ମାଟିର ପୁଅ ହିସାବରେ ସୁନାହିରା ଠାରୁ ବହୁତ ଉଚ୍ଚରେ ମୁଁ ଅଛି ଏବଂ ସେଥିପାଇଁ ମୋ ମାଟିକୁ ମୁଁ ଆଗେ ଭଲ ପାଇଲି ଏଣୁକରି ଆପଣମାନେ ସମସ୍ତେ ବହୁତ କଥା ଶୁଣିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି ସମୟ ବି ବହୁତ କମ୍ ଅଛି ସମ୍ବର୍ଦ୍ଧନା ଦେବା ପାଇଁ ବି ବସିଛନ୍ତି ସମ୍ବର୍ଦ୍ଧନା ବି ମୁଁ ଆଉ ନେଇପାରୁନାହିଁ

যে মন টিকা কষ্ট করিবে নাহি মনা কষ্ট করলে বি সেই মানুষ নিশ্চিত ভাবে আহ্বান করবি আপনারা কষ্ট করি টিকা ভুবনেশ্বর গেলে আপনার মুখে নেয আপন মানে ভুবনেশ্বর যাবে তো সমস্ত বিধানসভা দেখবে তো বিধানসভার আপনার মুখ্যমন্ত্রী কোটি বসন্ত দেখবে କ'ଣ ହେଲିକପ୍ଟର ଆସିବା ଦରକାର ହଉ ଠିକ୍ ଅଛି ତାହେଲେ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ବିଧାନସଭା ଦେଖେଇବି ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର ଯେଉଁଠି ବସନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନଙ୍କ ସହିତ ସେଠି ମୁଁ ମିଶିବି ଯେହେତୁ ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେବି ফট' বি নেবি আপোনাৰ ফটো মোৰ সৈতে উঠাইপাই ৰাজি তাতে মোৰ তো কাঢ়িয়া লোকটো নে কাঢ়ি ভাল দেখা যাব নথিব উঠিবানে ফটো কওকেমতি নাই ত আচ্ছা হও ত যা হওঁ আপোনাৰ সেই ভাল পাই এই খুচিটা থওঁ মতে ৰাজ্যু পঠাগলা যে ৰাইকৰা লোক প্ৰথমে খুচি কৰ ମୁଁ ହସ ଖୁସିରେ ଆପଣମାନଙ୍କ ସହିତ ମିଶୁଛି ଆପଣମାନେ ଖୁସିରେ ଅଛନ୍ତି ମାଆ ମୋତେ ଆଜି ଛୋଟ ପିଲାଙ୍କ ଭଳିଆ ପଖାଳ ଭାତ ଆଜି ସେ ମୋତେ ଖୁଆଇ ଦେଲେ ଶାଗ ଭଜା ସହିତ ଆଉ ବଡ଼ି ଚୁରା ଆଳୁ ଭଜା ସହିତ ମୋତେ ଲାଗିଲା ମୁଁ ମୋତେ ଛୋଟ ପିଲାଟା ହେଇଛି ଆଉ ମୋତେ ମାଆ ଖୁଆଇ ଦେଉଛନ୍ତି ଇଏ ଓଡ଼ିଆର ଅସ୍ମିତା କଥା ଇଏ ଆମ ଗାଁରେ ପରମ୍ପରା ଅଛି ଆମେ ଛୋଟ ଥିଲାବେଳେ ଆମେ ଏମିତି ମା ଖୁଆନ୍ତି କି ନାହିଁ କିନ୍ତୁ ଆଜି ବି ମୋ ମାଆ ପାଖରେ ସେଇ ଛୁଆ ଅଛି ସେ ମୁଁ ମୁଖ୍ୟମନ୍ତ୍ରୀ ହେଲେ ବି ସେ ମୋର